ନା ଆଜି ସକାଳୁ ଉଠୁ ଉଠୁ ଏତେ ବଡ ଖୁସି ଖବର ଶୁଣି ବୋଲି ଭାବି ନଥିଲି। ଆସ ଫାଷ୍ଟ ରୁ ଦେଖଉଛି। ହଁ ତ ମୁଁ ହେଲି ଶୁଭମ ଅନୁଗୁଳରୁ। ଆଜି ସକାଳୁ ଉଠୁ ଉଠୁ ଦେଖିଲି ମୋର 1K କମ୍ପ୍ଲିଟ ହେଇଯାଇ ତ ସାଙ୍ଗେ ସାଙ୍ଗେ ରେଡି ହେଇକିନା ବାହାରି ପଡିଲି ରୋହିତ ସାଙ୍ଗରେ ଆମ ଗୋଷ୍ଠୀ ପାଖକୁ। ହେଠୁ ରଞ୍ଜିତ ଭାଇ ଆଉ ମୁଁ ଆଉ ରୋହିତ ଏକା ବାହାରି ପଡିଲୁ ଆଇ ବେକ୍ ପାର୍ଲର କୁ କେକ୍ ଆଣିବା ନାଗି। ହେଠୁ ପାର୍ଟି ପପର ହେକା ହେଠୁ କେକ୍ ରେ ଦେଖ କିଏ ନାଁ ଲେଖୁଛି ଟିକେ ଦେଖ। ହେଠୁ କେକ୍ କିଣିକିନା ବାହାରି ପଡିଲୁ ଡ୍ୟାମ ଆଡେ ସେଲିବ୍ରେସନ କରିବା ନାଗି ଆଉ। ହେଠୁ ଡ୍ୟାମ ରେ ପହଞ୍ଚିକିନା ଗାଡି ଗୁଡା ସେଟ୍ କରିଦେଲୁ। ସେଟ୍ କରିନା ହେଠୁ ସେଲିବ୍ରେସନ କରିବା ଷ୍ଟାର୍ଟ କରିଦେଲୁ ଆଉ। ହେଠୁ ସେ ଯୋଉ ନିଆଁଟା ରୋହିତ ଲଗେଇଲା ମୁଁ ଚମକି ପଡିଲି ସତରେ। ଥ୍ୟାଙ୍କ ୟୁ ଗାଇସ୍, ଆପଣ ମାନଙ୍କ ସପୋର୍ଟ ଯୋଗୁରୁ ମୋର 1K କମ୍ପ୍ଲିଟ ହେଇଯାଇଛି। ଆପଣ ମାନଙ୍କୁ ଧନ୍ୟବାଦ କହିବା ନେଇ ଚାହୁଁଛି। ହେଠୁ ବର୍ଗର କୁ ଆଉ କୋଲ୍ଡ ଡ୍ରିଙ୍କ୍ସ ଖାଇନେ ବାହାରିଲୁ ଡ୍ୟାମ ଆଡେ ବୁଲିବା ନାଗି ଆଉ। ଆପଣ ମାନେ ଟିକେ ଚେକ୍ କରନ୍ତୁ ଡ୍ୟାମ ର ଭିଉ ଗୁଡା କେମିତି ଅଛି ଆଉ କମେଣ୍ଟ ସେକ୍ସନ ରେ କହିବେ। ଗାଇସ୍ କେମିତି ଦେଖନ୍ତୁ ପାରାରା କୋଉ ଜାଗାରେ ବଇଜିତି। ହେଠୁ ଆମେ ଟିକେ ଡ୍ୟାମ ଉପର ଆଡେ ବୁଲି ବାହାରିଲୁ ଆଉ। ଅନା ମୋ ସାଙ୍ଗକୁ ଦେଖ କୋଉଠି ଚପଲା ଧଉଁଛି। ଗାଇସ୍ ହେ କଥା ଛାଡ, ହେ ଖୁସିରେ ଗୋଟେ ଫଲୋ ଟେ ବାଡେଇ ଦିଅ କାହିଁକି ନା ଜଲ୍ଦି ଜଲ୍ଦି 2K କମ୍ପ୍ଲିଟ କରେଇ ଦିଅ।